ସାଙ୍ଗମାନେ, ଆପଣ ତ ଦେଖିଥିବେ, ଗତ 2ରୁ 3 ଦିନ ହେବ ଅନୁଭବଙ୍କ ବାପାଙ୍କ ଦେହ ଅତି ଖରାପ ଅଛି। ସେ ଏବେ କଟକରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସେ ଏବେ ଆଇସିୟୁରେ ଅଛନ୍ତି। ତେବେ ଏହି ଘଟଣାଟି ଯେବେ ଅନୁଭବ ମହାନ୍ତି ଶୁଣିଲେ, ସେ ତୁରନ୍ତ ଦିଲ୍ଲୀରୁ ଆସି ଓଡ଼ିଶା ପହଞ୍ଚିଥିଲେ। ତାପରେ ଆସି ବାପାଙ୍କୁ ଦେଖି ସାରିବା ପରେ ସେ ପ୍ରଥମେ ବର୍ଷା ପ୍ରିୟଦର୍ଶିନୀକୁ ଟ୍ୱିଟ୍ କରି କହିଥିଲେ କି ବାପାଙ୍କ ଦେହ ଅତି ଖରାପ ଅଛି, ତୁମେ ଶୀଘ୍ର ଆସି କଟକରେ ଏକ ଘରୋଇ ହସ୍ପିଟାଲରେ ପହଞ୍ଚ। ଏବଂ ସେହି ସମୟରେ ବର୍ଷା ମଧ୍ୟ ତାଙ୍କ ଅନୁଭବଙ୍କ କଥା ଶୁଣି ଯଥାଶୀଘ୍ର କାଳ ବିଳମ୍ବ ନକରି ଆସି କଟକ ଏକ ଘରୋଇ ହସ୍ପିଟାଲରେ ପହଞ୍ଚିଥିଲେ। ପହଞ୍ଚି ସାରିବା ପରେ ଶ୍ୱଶୁରଙ୍କ ଏପରି ଅବସ୍ଥା ଦେଖି ସେ ବହୁତ ନିଜକୁ ଦୁଃଖିନୀ ମନେ କରିଥିଲେ ଏବଂ ଶ୍ୱଶୁରଙ୍କ ପାଖରେ ବସି ଭୋ ଭୋ ହୋଇ କାନ୍ଦୁଥିବାର ଦୃଶ୍ୟ ମଧ୍ୟ ଦେଖାଯାଇଥିଲା। ଏବଂ ତାପରେ ବର୍ଷାଙ୍କର ପ୍ରତିକ୍ରିୟା ଥିଲା କି ମୁଁ ଇଏ କ'ଣ କଲି? ତେବେ ସାଙ୍ଗମାନେ, ଆପଣ ବର୍ଷା ପିଉସୀଙ୍କୁ କ'ଣ କହିବେ, କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।